ଇଲିଗାଲ କାମ କୌଣସି କରିନି ଆଉ ମୁଁ କେବେ ଆଇନଙ୍କ ହାତକୁ ନେଇନି ନା କି ମୁଁ ଅନ୍ୟାୟରେ ଠିଆ ହେଇଛି ଆଉ ଗୋଟେ ଗୋଟେ କଥା କହିବି ମୁଁ ଅନ୍ୟାୟ ଜାଗାକୁ କେବେ ଯିବିନି ଇଲିଗାଲ କାମ କେବେ ବି କରିବିନି ମୁଁ ନ୍ୟାୟରେ ରହିଛି ସେଥିପାଇଁ ମୋ ଜିତ ହେଇଛି ତପସ୍ୱିନୀଙ୍କ ତପସ୍ୟା ସଫଳ ଶାଶୁଘରେ ରହିବାକୁ କୋର୍ଟଙ୍କ ଅନୁମତି ଡିମ୍ପଲକୁ ମାସର 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବେ ସୁମିତ 44 ଦିନର ତପସ୍ୟା ପରେ ତପସ୍ୱିନୀଙ୍କୁ ମିଳିଲା ନ୍ୟାୟ ଆଜି ଜିଲ୍ଲା ଦୌରାଜଜ୍ କୋର୍ଟ ଡିମ୍ପଲଙ୍କ ସପକ୍ଷରେ ରାୟ ଦେଇଛନ୍ତି ସଫଳ ହୋଇଛି ତପସ୍ୱିନୀଙ୍କ ତପସ୍ୟା ଶାଶୁଘର ଅର୍ଥାତ୍ ସ୍ୱାମୀ ଡାକ୍ତର ସୁମିତ ସାହୁଙ୍କ ଘରେ ରହିବେ ତପସ୍ୱିନୀ ଚଳିବା ପାଇଁ ତାଙ୍କୁ ସୁମିତ ମାସିକ 17,000 ଟଙ୍କା ପ୍ରଦାନ କରିବେ ତପସ୍ୱିନୀ ସେହି ଟଙ୍କା ଗ୍ରହଣ କରିବା ପରେ ଗୋଟିଏ ରସିଦ୍ ସୁମିତଙ୍କୁ ପ୍ରଦାନ କରିବେ ସୁମିତ ତାଙ୍କୁ ମାସର 10 ତାରିଖ ସୁଦ୍ଧା ପ୍ରଦାନ କରିବେ ଡାକ୍ତର ସୁମିତ କିମ୍ବା ତାଙ୍କ ପରିବାର ହେଉ ବା ତପସ୍ୱିନୀ କିମ୍ବା ତାଙ୍କ ପରିବାର କାହାକୁ ଆକ୍ଷେପ ପ୍ରତ୍ୟକ୍ଷେପ କରିବେ ନାହିଁ ଉଭୟ ପରିବାର ପକ୍ଷରୁ କୌଣସି ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ କୋର୍ଟଙ୍କ ରାୟର ଏହି କପି ବ୍ରହ୍ମପୁର ଏସ୍ପି ସବ୍କଲେକ୍ଟର ପ୍ରୋଟେକ୍ସନ ଅଫିସରଙ୍କ ପାଖକୁ ପଠାଇ ଦିଆଯାଇଛି ସେମାନେ ତପସ୍ୱିନୀଙ୍କ ରହିବା ବ୍ୟବସ୍ଥା କରିବେ ଏହା ସହିତ କୋର୍ଟ ସୁମିତଙ୍କ ଆବେଦନକୁ ଖାରଜ କରିଛନ୍ତି ତପସ୍ୱିନୀର ତପସ୍ୟା ସମ୍ପୂର୍ଣ୍ଣ ସଫଳ ହେଲା ଆଜି ସେ ତାର ନ୍ୟାୟ ପାଇଛି ଏବଂ ତପସ୍ୱିନୀଙ୍କୁ ତା ଶ୍ୱଶୁର ଘରେ ହିଁ ରହିବାକୁ ଡାଇରେକ୍ଟଲି ନିର୍ଦ୍ଦେଶ ହେଇଛି ଏବଂ ତତ୍ସହିତ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଡକ୍ଟର ସୁମିତ 17,000 ଟଙ୍କା ପଇଠ ଦେବେ ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ ତପସ୍ୱିନୀଙ୍କୁ ତାଙ୍କ ଘରେ ସ୍ୱାମୀ ଘରେ ରହିବା ପାଇଁ ସୁଯୋଗ ଦିଆଗଲା ସେପଟେ କୋର୍ଟଙ୍କ ରାୟ ଆସିବା ପରେ ଖୁସିରେ କାନ୍ଦି ପକାଇଛନ୍ତି ଡିମ୍ପଲ ସତ୍ୟ ଓ ଧର୍ମର ଜୟ ହୋଇଛି ବୋଲି କହିଛନ୍ତି ସୁମିତଙ୍କ ସ୍ତ୍ରୀ ଡିମ୍ପଲ ଏହା ସହିତ ଶାଶୁ ଶ୍ୱଶୁର ତାଙ୍କୁ ଆପଣାନ୍ତୁ ଏବଂ ସୁମିତଙ୍କ ସହିତ ମିଶାଇ ଦିଅନ୍ତୁ ବୋଲି ସେ କହିଛନ୍ତି ମୋ ଝିଅ ଜିତିନି ଦୁନିଆର ସବୁ ଝିଅ ଜିତିଛନ୍ତି ବୋଲି କହିଛନ୍ତି ଡିମ୍ପଲଙ୍କ ମା ଆଜି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯୋଉ ବିଦେଶରୁ ଭାଇ ଭଉଣୀ ମାନେ ହଉ ମୋ ଟାଉନର ଭାଇ ଭଉଣୀ ମାନେ ହଉ ଓଡ଼ିଶାର ଭାଇ ଭଉଣୀ ମାନେ ହଉ ଯିଏ ବି ମୋତେ ସପୋର୍ଟ କରୁଛନ୍ତି ଯିଏ ବି ମୋ ପାଇଁ ଭଗବାନ ମାନଙ୍କୁ ପ୍ରେୟର କରିଥିଲେ ଆପଣମାନେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କ ପାଇଁ ମୁଁ ବୋଧେ ବି ନ୍ୟାୟ ପାଇଛି ଆଜି ତପସ୍ୱିନୀ ଜିତିନି ଅଲ୍ ନ୍ୟାସନାଲ ଜିତିଛି ସମସ୍ତ ତପସ୍ୱିନୀ ପାଇଁ ବହୁତ ମିଡ଼ିଆ ଭାଇମାନେ ପୋଲିସ ଭାଇମାନେ ପବ୍ଲିକ ମାଆ ପ୍ରମିଳା ମାଆ ସମସ୍ତେ 44 ଦିନ ବହୁତ କଷ୍ଟ ହୋଇଛନ୍ତି ଏ କଷ୍ଟରେ ଯେଉଁ ନ୍ୟାୟାଳୟ ଠିକ୍ ନ୍ୟାୟ ଦେଇଛନ୍ତି ଉଚିତ ବିଚାର କରିଛନ୍ତି ଆଜି ସେ ଉଚିତ ବିଚାରକୁ ମୁଁ ବହୁତ ଖୁସି ଅଛି ଯେ ମୁଁ ରୁଚି ଜିତିନି ଆଜି ଦୁନିଆ ଜିତିଛି ଆଜ୍ଞା କୋର୍ଟ ରାୟ ଦେଇଛି ଧର୍ମର ଜୟ ହୋଇଛି ଜନସାଧାରଣଙ୍କ ଓଡ଼ିଶାବାସୀଙ୍କର ବରମ୍ପୁରବାସୀ ସାହି ବାସିନ୍ଦା ସମସ୍ତଙ୍କର ଆଜି ଜୟ ହୋଇଛି ଆଜି ମୋତେ ବହୁତ ଖୁସି ଲାଗିଛି ମୋ ଆଖିରୁ ଲୁହ ବାହାରୁଛି ଖୁସିରେ ଲୁହ ବାହାରୁଛି ଝିଅକୁ ଆଜି ନ୍ୟାୟ ମିଳିପାରୁଛି କେତେ ଝିଞ୍ଝଟ କେତେ ମାନେ ଗାଳି ପ୍ରହ କରିଛନ୍ତି ନୂଆବର୍ଷ ଆଣିଦେଇଛି ଖୁସି ଦୀର୍ଘ 1.5 ମାସ କାଳ ଶାଶୁଘର ସମ୍ମୁଖରେ ଧାରଣାରେ ବସି ବସି ମଙ୍ଗଳବାର ଦିନ ଶାଶୁଘରେ ରହିବାକୁ ଅନୁମତି ଦେଇଛନ୍ତି ଜିଲ୍ଲା ଦୌରାଜଜ୍ଙ୍କୁ ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍